ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ଏତେ ଛୋଟ ଗଛର ଫଳ ଆପଣ କେବେ ଦେଖିନଥିବେ। ଦେଖନ୍ତୁ ମାନେ ପଣସ ହେଇଛି ମୋ ବାଡ଼ିରେ ହେଇଛି, ମାନେ ଫାର୍ମ ହାଉସ୍ରେ ହେଇଛି। ଆପଣ ଯଦି ଲଗେଇବା ପାଇଁ ଲଗନ୍ତୁ, ବହୁତ ଛୋଟ ଗଛର ଫଳ ଇଏ ଆପଣଙ୍କର ବୋଧେ ବର୍ଷେ ଭିତରେ ଫଳ, ବର୍ଷେ କି 1.5 ବର୍ଷ ଭିତରେ ଆପଣଙ୍କୁ ଫଳ ଦେଇଛି। ଏତେ ସୁନ୍ଦର ଫଳ ହେଇଛି, ଦେଖନ୍ତୁ ଫଳ ପୁରା ଭର୍ତ୍ତି ହେଇଛି। ଛୋଟ ଗଛରେ ଏତେ ଫଳ ହେଇଛି, ଫଳ ମାନେ ପୁରା ଭର୍ତ୍ତି। ଦେଖନ୍ତୁ ବହୁତ ଫଳ ହେଇଛି, ଦେଖନ୍ତୁ ଛୋଟ ଛୋଟ ମାନେ ଏତେ ଛୋଟ ଫଳ ହେଇଛି, ବଢ଼ିଆ ଲାଗୁଛି। ଦେଖିନି ମାନେ ଫଳ ହଉ କି ମାନେ ଫଳ ଖାଉ କି ନ ଖାଉ, କିନ୍ତୁ ଗଛର ହେଲା ବେଳକୁ ଦେଖିକି ବହୁତ ଖୁସି ଲାଗୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ ପଣସ, ମାନେ ଏତେ ସୁନ୍ଦର ପଣସ ହେଇଛି। ବହୁତ ଛୋଟ ଗଛ, ସବୁ ବୋଧେ 5 ଫୁଟ କି ପାଖାପାଖି 5 ଫୁଟ କି 3.5 ଫୁଟ ଭଳିଆ ହେବ ଗଛ, କିନ୍ତୁ ପ୍ରବଳ ଫଳ ହେଇଛି ଗଛରେ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ଟେ ଦେବେ। ଜୟ ଜଗନ୍ନାଥ।